ରେ ମୋର ସୁଖ କ'ଣ, କାଇଁ ସୁଖ, କାଇଁ ସୁଖ କରିବାକୁ ବେଳ କାଇଁ ମୋତେ, ବୁଝିହେଲା। ତ ସୁଖାର୍ଥୀ ନା କୁଥୋ ବିଦ୍ୟା, ବିଦ୍ୟାର୍ଥୀ ନା କୁତଃ ସୁଖମ। ତ ସୁଖ କହିଲେ ସମସ୍ତ ଇନ୍ଦ୍ରିୟର ସୁଖ, ହଁ, ତେଣୁ ସମସ୍ତ ଇନ୍ଦ୍ରିୟର ସୁଖକୁ ଯଦି ତ୍ୟାଗ କରିବ ତେବେ ତୁମର ବିଦ୍ୟା ହେବ, ନଚେତ ଆମେ ସେ ଇନ୍ଦ୍ରିୟର ଯେଉଁ କ'ଣ ଆଜି ସୁନ୍ଦର ସବୁ ମାନେ ବଢ଼ିଆ କିନା, ଆଉ ଯେଉଁ କଠୋପନିଷଦର ଶ୍ଲୋକ ଅଛି ପିଲେ, ଆତ୍ମାନ ରଥିନଂ ବିଦ୍ଧି, ପଢ଼ିଛ କିଏ, ମନେ ରଖିଛ କିଏ, ଶରୀରମ ରଥମେବ ତୁ ବିଦ୍ଧିଂ ତୁ ସାରଥିଂ ବିଦ୍ଧି ମନଃ ପ୍ରଗ୍ରହମେବ ଚ ଇନ୍ଦ୍ରିୟାଣି ହୟାନାହୁ ବିଷୟାଃ ତେସୁ ଗୋଚରାନ୍। ଆତ୍ମା ଆତ୍ମେନ୍ଦ୍ରିୟ ମନୋବୁଦ୍ଧିର୍ ଯୁକ୍ତା ତ୍ୟାହୁ, ଯୁକ୍ତ ଇତି ଆହୁ ଯୁକ୍ତେ ତ୍ୟାହୁର୍ ମନୀଷିଣ, ଏଇ ଲାଇନ୍ଟା କୁହାହେଇଛି ହେଲା। ଆତ୍ମାକୁ ତୁମେ ଆତ୍ମାନ ରଥିନଂ ବିଦ୍ଧି, ରଥି ଗୋଟେ ରଥରେ ଯିଏ ବସେ, ଯେମିତି କୃଷ୍ଣ ଅର୍ଜୁନଙ୍କର ରଥରେ, ରଥି ହେଉଛନ୍ତି ନିଜେ ଅର୍ଜୁନ, ସାରଥି ହେଲେ କୃଷ୍ଣ। ତେଣୁ ଆତ୍ମାନ ରଥିନଂ ବିଦ୍ଧି, ଶରୀର ରୂପକ ରଥରେ ଆତ୍ମା ହେଉଛି ରଥି ହେଲା। ତ ଆଉ ତାହେଲେ ରଥ ଚଲାଉଛି କିଏ, ସାରଥି କିଏ, ବୁଦ୍ଧିଂ ତୁ ସାରଥିଂ ବିଦ୍ଧି, ବୁଦ୍ଧି ହେଉଛି ସାରଥି ପିଲାମାନେ। ଆଉ ତୁମେ ଯଦି ବୁଦ୍ଧି ଉପରେ ନିର୍ଭର କରିବ ତେବେ ରଥ ଠିକ୍ ଠିକ୍ ଚାଲିବ। ଆଉ ମନଃ ପ୍ରଗ୍ରହମେବ ଚ, ମନଟା ହେଉଛି, ଇନ୍ଦ୍ରିୟମାନେ ହେଉଛନ୍ତି ଘୋଡ଼ା, ଇନ୍ଦ୍ରିୟାଣି ହୟାନାହୁ, ହୟ ମାନେ ଘୋଡ଼ା, ଇନ୍ଦ୍ରିୟମାନେ ଆମର କେତେଟା ଇନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଦଶଟା ଇନ୍ଦ୍ରିୟ ଆମ ଭିତରେ ଅଛି। କ'ଣ କ'ଣ କିରେ କିଏ କହିପାରିବ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ କ'ଣ କ'ଣ, ପାଞ୍ଚ ଜ୍ଞାନେନ୍ଦ୍ରିୟ କ'ଣ ଆମର, ହଁ, ଆରେ ପଞ୍ଚ ଜ୍ଞାନେନ୍ଦ୍ରିୟ କ'ଣ ଆମର, କ'ଣ କିରେ ଏଗୁଡ଼ା କହିବନି କେମିତି ହେବ, କେମିତି ପଞ୍ଚ ଜ୍ଞାନେନ୍ଦ୍ରିୟ କ'ଣ, ପଞ୍ଚ କର୍ମେନ୍ଦ୍ରିୟ କ'ଣ ଜାଣିନ ପିଲାମାନେ, କେମିତି ହେବ, ଆମେ ସଂସ୍କୃତ ପିଲା ଜାଣିବାନି, ଏଗୁଡ଼ା ତ ସାମାନ୍ୟ କଥା, ସମସ୍ତେ ଜାଣିବା କଥା, ସଂସ୍କୃତ କ'ଣ, ସଂସ୍କୃତ ନ ପଢ଼ୁଥିବା କ'ଣ। ପଞ୍ଚ ଜ୍ଞାନେନ୍ଦ୍ରିୟାଣି, ଇନ୍ଦ୍ରିୟ ଶବ୍ଦ କ୍ଲିବଲିଙ୍ଗାନ୍ତ, ପଞ୍ଚ ଜ୍ଞାନେନ୍ଦ୍ରିୟାଣି କ'ଣ କ'ଣ, ଆରେ ହଁ ଏତେ ସମୟ କାହିଁକି, ଚକ୍ଷୁ, ଚକ୍ଷୁ, ଜିହ୍ୱା, ତାପରେ ହଁ କର୍ଣ୍ଣ, ନାସିକା, ନାସିକା ଆଉ ତ୍ୱକ୍, ଚର୍ମ ବା ତ୍ୱକ୍, ହଁ ଏତେ ସମୟ ନେବ କ'ଣ କିରେ ଏକ କହିବା ପାଇଁ। ଆଉ ପଞ୍ଚ କର୍ମେନ୍ଦ୍ରିୟାଣି କ'ଣ କ'ଣ, ଏଗୁଡ଼ାକ ଜ୍ଞାନେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ବୋଲି କାହିଁ କୁହାଯାଇଛି, ଏସବୁ ଦ୍ୱାରା ଆମେ ଯାହା ଅନୁଭବ କରିଥାନ୍ତି ନାଇଁ, ଏସବୁ କଥା ଦ୍ୱାରା ଆମେ ଯେଉଁ ବିଷୟକୁ ଚକ୍ଷୁ ଦ୍ୱାରା ଦେଖୁଛେ, ମାନେ ଜ୍ଞାନ ପ୍ରାପ୍ତି ହେଉଛି ଆମକୁ, ଦେଖିବା ଜ୍ଞାନ ହେଉଛି ଆମକୁ, ଭଲ କି ମନ୍ଦ କି କ'ଣ ଆମେ ଦେଖୁଛେ, ସୁନ୍ଦର କି ଅସୁନ୍ଦର, ଜିହ୍ୱା ଦ୍ୱାରା ଆମେ ଖଟା କି ମିଠା ଯେଉଁ ସଡ଼ ରସକୁ ଜାଣୁଛେ, ତ ଏହାଦ୍ୱାରା ଆମର ଯେଉଁ ଅନୁଭବ ହେଉଛି, ବିଷୟର ଅନୁଭବ ହେଉଛି ଆମ ଭିତରେ ହେଉଛି, ସେଇଟା ବାହାରେ ହେଉନାହିଁ ହେଲା। ଯେଉଁଟା ବାହାରେ ହେଉଛି ସେଗୁଡ଼ାକ ସବୁ କର୍ମେନ୍ଦ୍ରିୟ, ତ ଚକ୍ଷୁ, ଜିହ୍ୱା, କର୍ଣ୍ଣ, ନାସିକା ଏବଂ ତ୍ୱକ୍, ସ୍ପର୍ଶ, ଖରା କି ଗରମ କି କ'ଣ, ଉଷ୍ମ ମାନେ ଥଣ୍ଡା କି କେଉଁ ପ୍ରକାର ଅନୁଭବ, ସୁଖାନୁଭବ, ଦୁଃଖାନୁଭବ, ଶୈତ୍ୟାନୁଭବ, ହଁ କି କଠିନାନୁଭବ, କର୍କଶାନୁ ମାନେ ଯାହା ହେଉଛି ଆମେ ତ୍ୱଚାରେ ଅନୁଭବ କରୁଛେ, ନାସିକା ସୁଗନ୍ଧ କି ଦୁର୍ଗନ୍ଧ କି କ'ଣ, ପୁତି କି ପର୍ଯ୍ୟୋସିତ କି କ'ଣ ଆମେ ନାକରେ ଜାଣିପାରୁଛେ, କର୍ଣ୍ଣ ଆମେ ଭଲ ଶୁଣୁଛେ କି ମନ୍ଦ ଶୁଣୁଛେ କି ମଧୁର କି କର୍କଶ କି କ'ଣ ଶୁଣୁଛେ, ବା ଗର୍ଜନ କି କ'ଣ କ'ଣ ସ୍ନିଗ୍ଧ ବାଣୀ ତାକୁ ଆମେ କାନରେ ଶୁଣୁଛେ, ଶୁଣିଲେ ଆମର ଜ୍ଞାନ ହେଉଛି। ତ କର୍ମେନ୍ଦ୍ରିୟ ସବୁ କ'ଣ କୁହ, କର୍ମେନ୍ଦ୍ରିୟ କ'ଣ କିରେ, ଯେମିତି ଜ୍ଞାନେନ୍ଦ୍ରିୟ କହିଲ, କର୍ମେନ୍ଦ୍ରିୟ କୁହ, କୁହରେ କହିପାରିବନି, ୱାକ୍ ପାଣି ମୁଁ ସୂଚାଇ ଦେଲି, ବାକ୍ ପାଣି ପଦମ ପାୟୁ ଉପସ୍ଥ, ଉପସ୍ଥମ ହୁଏ ବୋଧେ, ଉପସ୍ଥମ ଦେଖିବାକୁ ପଡ଼ିବ ମୋତେ, ଛାଡ଼, ବାକ୍ ମାନେ କ'ଣ, ଆରେ ବାକ୍ କହିଲେ କ'ଣ, ବାଣୀ, ବାଣୀ, ଆଉ ପାଣି କହିଲେ ପାଣି, ପାଣି ମାନେ କ'ଣ, ପାଣି ମାନେ ହାତ, ଆଉ ପଦ କହିଲେ, ପଦ କହିଲେ ପାଦ, ପାୟୁ କହିଲେ
ଚର୍ମ ନାଇଁ ସେଟା ତ୍ୱକ୍ କଲା ପୁଣି ଚର୍ମ କୁଆଡ଼େ ଆସିଲା ପାୟୁ କହିଲେ ମଳଦ୍ୱାରକୁ ପାୟୁ କୁହାଯାଏ ମଳଦ୍ୱାର ମଳଦ୍ୱାର ଆମେ ଯେଉଁଟା ମଳ ନିଷ୍କାସନ କରୁଛେ ସେଟା ପାୟୁ ଆନସ୍ ବୋଲି କହନ୍ତି ଏବଂ ଉପସ୍ଥ ଉପସ୍ଥ କହିଲେ ଆମର ଜନନେନ୍ଦ୍ରିୟ ହେଲା ତ ମୂତ୍ର ନିଷ୍କାସନର ମାର୍ଗ ଏହି ପ୍ରକାରର ଏମାନଙ୍କୁ କର୍ମେନ୍ଦ୍ରିୟ ବୋଲି କୁହାଯାଇଛି ଏହାଦ୍ୱାରା ଆମ ଶରୀରର ବିଭିନ୍ନ କର୍ମ ଆମେ ସମ୍ପାଦନ କରିଥାନ୍ତି ତେବେ ଏ ଦଶ ଇନ୍ଦ୍ରିୟକୁ ସଂଯମିତ କରିବା ପାଇଁ କରିବାକୁ ବ୍ରହ୍ମଚର୍ଯ୍ୟ ବୋଲି କହନ୍ତି ଯିଏ କରିଛି ତାକୁ ବ୍ରହ୍ମଚର୍ଯ୍ୟ ସିଦ୍ଧି ପ୍ରାପ୍ତ ହୋଇଥାଏ ମୁଁ ସେଇଥିପାଇଁ ତୁମମାନଙ୍କୁ ଏଇ କଥାଟା ଏଠି କହିଲି ଆଉ ମନ ଏ ସବୁର ନିୟାମକ ହେଉଛି ମନ ମନ ଯଦି ଚାହିଁବ ଆଖି ଦେଖିବ ମନ ଚାହିଁଲେ ଆଖି ଦେଖିବନି ହେଲା ମନ ଯଦି ଚାହିଁବ ଏସବୁ ଏଇ ଇନ୍ଦ୍ରିୟମାନେ କାମ କରିବେ ମନ ଯଦି ନ ଚାହିଁବ ସର୍ବପ୍ରଥମ ତେଣୁ ମନର ନିଗ୍ରହ ପାଇଁକା ଆମର ଶାସ୍ତ୍ରରେ ବହୁ ଉପଦେଶ ଦିଆଯାଇଛି କଲେ ଆମକୁ ଯେଉଁ ଶକ୍ତି ମିଳେ ହଁ ତୁମେ ଗୋଟେ କଥା ମୁଁ ମୋ ବିଷୟରେ ଜଣେ ବହୁତ ଖରାପ କିରି କହୁଛି ଜାଣିପାରୁଛ ଗୋଟେ ଅନୁଭବ ଯଦି ତୁମେ ଏଇଟା ବହୁତ ଖରାପ କିରି ସେ କହୁଛି ଅନ୍ୟତ୍ର କହୁଛି କିନ୍ତୁ ମୋ ସାମ୍ନାରେ କହୁନି ମୁଁ ଯେଉଁ ଯାଏ ନ ଜାଣିଛି ସେ ଯାଏ ମୁଁ ଠିକ୍ ଅଛି ମୋର ଦିନଚର୍ଯ୍ୟା ଠିକ୍ ଚାଲିଥିବ ମୁଁ ସବୁ କାମ ଠିକ୍ କରୁଥିବି କିନ୍ତୁ ଯେଉଁ ମୁହୂର୍ତ୍ତରେ ଜାଣିଦେବି କିମ୍ବା ତା ମୁହଁରୁ ଶୁଣିଦେବି କିମ୍ବା ସେ ଆଉ କାହା ପାଖରୁ ସିଏ ତୋ ବିଷୟରେ ଏମିତି କହୁଥିଲା ବୋଲି କହିଦେଲା ସରିଗଲା କଥା ମୋର ନିଜର ମାନସିକ ଶାନ୍ତି ଭ୍ରଷ୍ଟ ହେବ ହୁଏ ନା ନାହିଁ ଏ କଥା ହୁଏ ନା ନାହିଁ ପିଲାମାନେ ତୁମେ କୁହ ସାମାନ୍ୟ କଥା ଏଇଟା ହୁଏ ବାସ୍ ସେଇଥିପାଇଁକା ଆମର ଋଷିମୁନିମାନେ ସିଦ୍ଧ ସାଧକମାନେ ଏବଂ ଶାସ୍ତ୍ରରେ ଏ ସମସ୍ତ ଇନ୍ଦ୍ରିୟକୁ ନିଗ୍ରହ କରିବା ଏଇଟା ଗୋଟେ କଥା ଏମିତି ଯଦି ଆମ ଦଶଟା ଯାକ ଇନ୍ଦ୍ରିୟ ବିଷୟରେ ଏମିତି ଘଟଣା ଆମ ଜୀବନରେ ଘଟିବ ତ ଆମେ ଆମର ଜୀବନର ଲକ୍ଷ୍ୟ ପୂରଣ କେତେବେଳେ କରିବା ଏଇ ତ ଏଇଥିରେ ତ ଜୀବନ ଚାଲିଯିବ ବୁଝିହେଲା ତେଣୁ ଜୀବନର ଲକ୍ଷ୍ୟ ପୂରଣ ମଣିଷ ଜୀବନ ବହୁତ ଦୁର୍ଲଭ ଜନ୍ମ ବୋଲି କୁହାଯାଏ 84 ଲକ୍ଷ ଜୋନିରେ ବୁଲି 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 ମଣିଷ ଆସିକି ପହଞ୍ଚିଥାଏ ତେଣୁ ପୁଣି ଥରେ ପଛକୁ ଫେରିବାକୁ କେବେ ମଣିଷ ଚାହିଁବନି ବିଲେ ଆଗକୁ ଯିବାକୁ ନିଶ୍ଚିତ ଭାବରେ ଚାହିଁବା ହେଲା ଜୀବନର ଗତି ହିଁ ତାହା ମଣିଷ ଜୀବନର ଲକ୍ଷ୍ୟ ପରମ ପଦ ପ୍ରାପ୍ତି ଆଉ ଆମେ ଯଦି ଏମିତି ଘୁରୁଥିବା ତ ଲକ୍ଷ ଲକ୍ଷ ଜନ୍ମ ବିତିଯିବ ମଣିଷ ଜୀବନର ସାର୍ଥକତା ସିଦ୍ଧ ହେବନି ହେଲା ସେଇଥିପାଇଁ ଏତେ କଥା ସବୁ ଶାସ୍ତ୍ର ଉପଦେଶ ଦେଇଥାନ୍ତି ଶାସ୍ତ୍ର ଉପଦେଶ କେବେ ନିରର୍ଥକ ନୁହେଁ ଯାହା ଆଜିକାଲିକା ଲୋକମାନଙ୍କର ଭ୍ରାନ୍ତ ଧାରଣା ଯେ ଏଗୁଡ଼ା ସବୁ ବାଜେ କଥା କୁହାଯାଇଛି ବୋଲି କୁହାଯାଏ ଆଚ୍ଛା ତାପରେ ଗ୍ରାମ ନଗର ଉନ୍ନୟନ ବିଷୟ ମଧ୍ୟ ବର୍ଣ୍ଣନା କରାଯାଇଛି ହେଲା ଗ୍ରାମ ନଗର ଉନ୍ନୟନ ସୂକ୍ତାନି ଗ୍ରାମ ନଗରୋନ୍ନୟନ ସୂକ୍ତାନି ସେପଟେ ସମୟ ହୋଇଗଲାଣି ଆମେ ଅଧା ରଖିକିନା ସେପଟକୁ ଯିବାକୁ ପଡ଼ିବ ଗ୍ରାମନଗର ଉନ୍ନୟନ ସୂକ୍ତାନି ମଧ୍ୟ ଅଛି ହେଲା ଗ୍ରାମ ନଗରର କେମିତି ଉନ୍ନତି ହେବ ପତ୍ନୀ ପୁତ୍ର ପଶୁ ସମ୍ପଦାଂଶ ଉନ୍ନତି ହିଁ ପଶୁ ସମ୍ପଦ ସେତେବେଳେ ଗୋଟେ ବଡ଼ ସମ୍ପତ୍ତି ଥିଲା ଏବଂ ପଶୁ କହିଲେ ଗୋ ଏବଂ ଅଶ୍ୱକୁ ବୁଝାଉଥିଲା ସେତେବେଳର ସାଧନ ଅଶ୍ୱ ଦ୍ୱାରା ସମ୍ପନ୍ନ ହେଉଥିଲା ଏବଂ ଗୋ କହିଲେ ଆମର ସମସ୍ତ ପ୍ରକାର ମାନେ କୃଷିକର୍ମ ଠାରୁ ଆରମ୍ଭ କରି ଯଜ୍ଞକର୍ମ ପର୍ଯ୍ୟନ୍ତ ଗୋ ସମ୍ପତ୍ତି ଆମକୁ ସବୁକିଛି ଯୋଗାଇଥାଏ ସେଥିପାଇଁ ଦୁଇଟା ବହୁତ ବଡ଼ ସମ୍ପତ୍ତି ବୋଲି ସେତେବେଳେ ଥିଲା ପଶୁ କହିଲେ ଗୋ ଅଶ୍ୱ ଏକଥା ଆମର ପଢ଼ିବ ତୁମେ ଥାର୍ଡ଼ ସେମିଷ୍ଟରରେ ଗବାଶୌ ପଶବଃ ଅନ୍ୟ ଅପଶବଃ ଏ କଥା ସେଠି କୁହାହେଇଛି ଗୋ ଅଶ୍ୱ ସମ୍ପଦାଂ ସମୁନ୍ନତି ହି ହେଲା ଏମାନଙ୍କର ଆମର ନିଶ୍ଚିତ ଭାବରେ ଆମେ ଚାହିଁବା ନିଜର ଉନ୍ନତି ହେଉ ପରିବାରର ସମସ୍ତଙ୍କର ଉନ୍ନତି ହେଉ ହଁ ନିଜେ ତ ମୁଁ ଠିକ୍ ଥିଲେ ମୁଁ ଅନ୍ୟର କ'ଣ କରିବି ଭଲ କାମନା କରିବି ମୁଁ ତ ଯଦି ମୋର ନିଜର ଅବସ୍ଥା ଠିକ୍ ନାହିଁ ମୁଁ ଅନ୍ୟ ପାଇଁ କାମନା କରିବାକୁ ସାମର୍ଥ୍ୟ ହିଁ ନଥିବ ମୋର ହେଲା ତେଣୁ ପତ୍ନୀ ପୁତ୍ର ପଶୁ ସମ୍ପଦାଂ ସମୁନ୍ନତି ହି ଏକତ୍ୱଂ ସାମନସ୍ୟଂ ଚ ପୁଣି ଏକତ୍ୱ ସାମନସ୍ୟ କଥା ସେଠି ତ କହିଥିଲି ତ ସାମନସ୍ୟ ସମାନ ମନର ଭାବ ସାମନସ୍ୟ ଏକତ୍ୱଂ ସାମନସ୍ୟଂ ଚ ହେଲା ଏ ବିଷୟରେ ବର୍ଣ୍ଣନା କରାଯାଇଛି ସେଠି ଯେଉଁ ତାକୁ ବିସ୍ତୃତ କରିକି ଏଠି କହୁଛି ରାଜକର୍ମ ସେଠି ବି ଅଛି ରାଜକର୍ମାଣି କହିଥିଲି ଏଠି ରାଜକର୍ମ ତାକୁ ପୃଥକ ପୃଥକ ଭାଙ୍ଗି ଦିଆହେଇଛି କାରଣ ଏଇ ଯେଉଁ ଗ୍ରାମନଗର ଉନ୍ନୟନ ଇତ୍ୟାଦି କଥା ସେଠି ରାଜକର୍ମାଣିରେ ପଳେଇ ଆସୁଛି 8 ନମ୍ବର ଶତ୍ରୁ ସଦନମ୍ ହେଲା ଶତ୍ରୁ ସଦନ ନାମ ନାଶନମ୍ ଶତ୍ରୁ ସଦନମ୍ ଶତ୍ରୁ ନାଶନ ସୂକ୍ତ ବହୁତ ଅଛି ଅଥର୍ବବେଦରେ ଭର୍ତ୍ତି ହେଇଛି ହେଲା ଶତ୍ରୁ ରାଜାଙ୍କର ଶତ୍ରୁ ହୋଇପାରେ ନିଜର ଶତ୍ରୁ ହୋଇପାରେ ରାଜାଙ୍କର ଶତ୍ରୁ ନାଶନ ପାଇଁ ବହୁତ ମନ୍ତ୍ର ଅଛି ଶତ୍ରୁ ସଦନମ୍
ଯୁଦ୍ଧେ ଜୟଃ ଏଗୁଡ଼ା ଗୋଟେ କର୍ମରେ ଯାଉଥିଲା, ରାଜକର୍ମାଣୀରେ ସବୁଗୁଡ଼ା ପଳେଇ ଯାଉଥିଲା। ହଁ, କିନ୍ତୁ ୟାକୁ ଏଠି କ୍ୟାଟେଗୋରି କରି ଦିଆଯାଇଛି, ଭାଙ୍ଗି ଦିଆଯାଇଛି ଯେ ୟାକୁ ଶତ୍ରୁ ସାଧନ କହିଲେ ଶତ୍ରୁ ନାଶନ ପାଇଁ ଅଲଗା ଅଲଗା ସୂତ୍ର, ଶତ୍ରୁ ନାଶନ ପାଇଁ ଯେଉଁ ମନ୍ତ୍ର ପଢ଼ା ହେଇଛି ତାକୁ ଅଲଗା କରି ଦିଆହେଇଛି, ଆଉ ଯୁଦ୍ଧରେ ଜୟ କରିବା ପାଇଁ ଯେଉଁ ମନ୍ତ୍ର ଅଛି ତାକୁ ଅଲଗା କରି ଦିଆହେଇଛି, ମାନେ ଅଲଗା କରି ମାନେ ଦେଖାଇ ଦିଆହେଇଛି। ତାପରେ ଶସ୍ତ୍ର ପ୍ରସ୍ତୁତି, ଶସ୍ତ୍ର ମାନେ ଶସ୍ତ୍ର ମାନେ ଅସ୍ତ୍ରଶସ୍ତ୍ରକୁ କେମିତି ରେଡ଼ି କରିବ। ମୁଁ ଗୋଟେ ଏବେ ପେପର ଲେଖୁଛି ବୈଦିକ ସଂହିତାରେ ଯୁଦ୍ଧ ବିଦ୍ୟା, ବହୁତ କଥା ଅଛି, କାରଣ ବେଦ କେବେ ଯୁଦ୍ଧକୁ କଥା କହିନି, କିନ୍ତୁ ଏଇ ଯେଉଁ ଅସ୍ତ୍ର ଶସ୍ତ୍ର ଇତ୍ୟାଦିର କଥା ଆତ୍ମରକ୍ଷା ପାଇଁ ସୁରକ୍ଷା ପାଇଁ ସେଇଟା ସବୁବେଳେ ବହୁତ ଗୁରୁତ୍ୱପୂର୍ଣ୍ଣ। ଶସ୍ତ୍ର ପ୍ରସ୍ତୁତି ଶସ୍ତ୍ର ପ୍ରସ୍ତୁତି 10ଟା ହେଲା, ହେଲା ଏ 10ଟା ଥାଉ, ଆସନ୍ତା ନେକ୍ସଟ କ୍ଲାସ୍ରେ ପଢ଼ିବା, ସେପଟ କ୍ଲାସ୍ ପାଇଁ ସମୟ ହୋଇଗଲାଣି। କାଲି କାଲି ତ କାଲି ନାହିଁ, ସାର୍ କ୍ଲାସ୍ ନେଉଛନ୍ତି ପିଲାମାନେ?